ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଗପ କହିବାକୁ ଯାଉଛି, ଯାହାର ନାଁ ହେଉଛି ସାଧୁଙ୍କ ଶିକ୍ଷା। ଏ ଗପରୁ ଆପଣ କ'ଣ ଶିଖିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଗପଟିକୁ ଆରମ୍ଭ କରିବା। ଗୋଟିଏ ଛୋଟ ଗାଁ ଥିଲା। ଥରେ ସେ ଗାଁ ଉପରେ ଶତ୍ରୁ ଆକ୍ରମଣ କରିବେ ବୋଲି ଶୁଣାଗଲା। ଛୋଟ ଗାଁର ଲୋକେ ପାଖରେ ରହୁଥିବା ଜଣେ ସାଧୁଙ୍କ ଶରଣ ପଶିଲେ ଆଉ କହିଲେ, "ସାଧୁ ମହାରାଜ, ଆମକୁ ରକ୍ଷା କରନ୍ତୁ।" ସାଧୁ ମହାରାଜ କହିଲେ, "ଚିନ୍ତା ନାହିଁ। ତୁମ ଗାଁର ସବୁ ଲୋକ ମୋ ପାଖକୁ ଆସ। ମୁଁ ତୁମମାନଙ୍କୁ ଯୋଦ୍ଧାରେ ପରିଣତ କରିଦେବି।" ସତକୁ ସତ ତା ପରଦିନ ଠିକ୍ ସକାଳୁ ସାଧୁଙ୍କ ଠାରୁ ଲୋକେ ଶସ୍ତ୍ର ଚାଳନା ପ୍ରଶିକ୍ଷଣ ନେବାରେ ଲାଗିଗଲେ। କେବଳ ସେତିକି ନୁହେଁ, ବରଂ ସେମାନଙ୍କ ଶକ୍ତି ଓ ସାମର୍ଥ୍ୟର ବୃଦ୍ଧି ଲାଗି ବିଭିନ୍ନ ପ୍ରକାର ବ୍ୟାୟାମ ମଧ୍ୟ ଶିଖିଲେ। ଏମିତି ଅନେକ ଦିନ ବିତିଗଲା। ଥରେ ଜଣେ ବ୍ୟକ୍ତି ଆସି ଖବର ଦେଲା, "ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅ, କାରଣ ଏକ ବିରାଟ ଶତ୍ରୁ ଦଳ ଗାଁ ଉପରେ ଆକ୍ରମଣ କରିବା ଲାଗି ଆସିଛନ୍ତି।" ଏଥର ସାଧୁଙ୍କ ଆଜ୍ଞାରେ ଜଣେ ପାହାଡ଼ ଉପରକୁ ଚଢ଼ି ସ୍ଥିତି ଆକଳନ କରିବାକୁ ଲାଗିଲା। କିନ୍ତୁ ସେ ଯାହା ଦେଖିଲା, ସେଥିରେ ତାର ହଲକ ଶୁଖିଗଲା। ସେ ତଳକୁ ଦୌଡ଼ି ଆସିଲା। କହିଲା, "ଆଜ୍ଞା ସାଧୁ ମହାରାଜ, ଆମେ ପାରିବା ନାହିଁ। ଏ ବାହିନୀ ବହୁତ ବିଶାଳ ଓ ଶକ୍ତିଶାଳୀ ମଧ୍ୟ।" ସାଧୁ କହିଲେ, "ତାହେଲେ ପଳାୟନ କର।" ଏ କଥା ଶୁଣି ସେ ବ୍ୟକ୍ତି ଜଣକ ପଚାରିଲେ, "ଆଜ୍ଞା ବାବା, ଯଦି ପଳାୟନ କରିବାର ଥିଲା, ତେବେ ଆପଣ ଏତେ କଷ୍ଟ କରି ଆମକୁ ଅକାରଣରେ ଯୁଦ୍ଧବିଦ୍ୟା କାହିଁକି ଶିଖାଉଥିଲେ?" ସାଧୁ ଜଣକ କହିଲେ, "କିଛି ଅକାରଣ ନୁହେଁ। ଏବେ ତୁମେମାନେ ଏତେ ଶକ୍ତିଶାଳୀ ଯେ ଚାହିଁଲେ ଯୁଦ୍ଧ କରିପାରିବ, ହାରିଗଲେ ଦୌଡ଼ି ପଳାଇ ଯାଇପାରିବ ମଧ୍ୟ। କୌଣସି ପରିଶ୍ରମ କେବେ ପଣ୍ଡ ହୁଏ ନାହିଁ। କିଛି ନା କିଛି କାମରେ ନିଶ୍ଚୟ ଆସେ। ମୋ ପାଖରେ ଏତିକି ତୁମେ ନ ଶିଖିଥିଲେ, ତୁମେମାନେ ଠିକ୍ ଭାବେ ପଳାୟନ ମଧ୍ୟ କରିପାରିନଥାନ୍ତ।" ତ ଗପଟି ଏଇଠି ସରୁଛି। ସାଙ୍ଗମାନେ, ଏ ଗପରୁ ଆପଣ କ'ଣ ଶିଖିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଏଇଟା ମୋର ପ୍ରଥମ ଚେଷ୍ଟା ମୁଁ କରିଛି ଭଲସେ କହିବାକୁ। ଯଦି କିଛି ତ୍ରୁଟି ରହିଲା, ତେବେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର।